हेलो एवरीवन, वेलकम टू आवर यूट्यूब चैनल। सो आज वीडियो रे आमे ओस्टेट 2016 रे आसीबा बॉटनी क्वेश्चन को एनालिसिस करबा डिटेल्स रे। मु आज टोटल 20 टी एमसीक्यू क्वेश्चन डिस्कशन करबी जा आपण मानको आगु को आसुतबा ओस्टेट कॉन्ट्रैक्चुअल हाई स्कूल टीचर एवं पीजी एंट्रेंस भले एग्जामिनेशन मानकर हेल्पफुल रहइबो। तो चलंतु आरंभ करबा। फर्स्ट क्वेश्चन देखंतु, व्हाट विल बी द जीनोटाइपिक रेशियो ऑब्टेनड इन F1 जनरेशन फ्रॉम ए क्रॉस ऑफ कैपिटल ए स्मॉल ए कैपिटल बी कैपिटल बी स्मॉल ए स्मॉल ए कैपिटल बी कैपिटल बी। फर्स्ट क्वेश्चन कहूँ जदि दीटा ऑर्गेनिज्म जीनोटाइप नोन थिबा जदि आमे क्रॉस करेबा ताले F1 जनरेशन जो ऑर्गेनिज्म मिलिबे से मानकर जीनोटाइपिक रेशियो कोन हो। यदि आमे आरो क्रॉस करी की देखिबा ताले हमकु देखिबा कि आरो F1 जनरेशन रे आपण मानकर कैपिटल ए स्मॉल ए कैपिटल बी स्मॉल ए कैपिटल बी 1:1 रेशियो रे मिलिबे। सो आर आपण मानकर करेक्ट आंसर हबो ऑप्शन नंबर डी 1:1। नेक्स्ट क्वेश्चन देखंतु, व्हाट इज द एग्जांपल ऑफ टेस्ट क्रॉस। तो कहू ए भितर कोटा गोटे टेस्ट क्रॉस रे एग्जांपल। तो टेस्ट क्रॉस कोन आमे जानि जे कि ए क्रॉस बिटवीन F1 हाइब्रिड एंड डबल रिसेसिव पेरेंट इज नोन एज टेस्ट क्रॉस। तो गोटे ऑर्गेनिज्म सहित F1 हाइब्रिड सहित जदि आमे तार डबल रिसेसिव पेरेंट को क्रॉस करिबा ताको आमे कहू टेस्ट क्रॉस। जे आपण माने ऑप्शन देखिबे ए भितर आपण मानकर ऑप्शन नंबर डी आपण मानकर गोटे टेस्ट क्रॉस रो एग्जांपल हबो। नेक्स्ट देखंतु, व्हिच क्लास ऑफ फंगी डज कॉज रॉस डिजीज ऑफ व्हीट। तो कहू जो को क्लास रो फंगस आपण मानकर व्हीट रॉस डिजीज करांती। तो व्हीट रॉस डिजीज गोटे फंगस कराए ता ना होची पॉक्सिनिया जे कि आपण मानकर बेसिडियोमाइसिटिस को बिलोंग्स करे। सो आपण मानकर क्वेश्चन नंबर 63 रो आंसर हबो ऑप्शन नंबर सी। नेक्स्ट क्वेश्चन देखंतु, व्हाट इज व्हिच इज नॉट ए प्रिवेंटिव मेजर ऑफ प्लांट डिजीज कंट्रोल। तो क्वेश्चन नंबर 64 कहू ए भितर कोटा प्लांट डिजीज कंट्रोल रो गोटे प्रिवेंटिव मेजर नुह। तो प्रिवेंटिव मेजर माने कौन गोटे जिनसटे हेबा पूर्व जो ताको हमें प्रिवेंट करबा किसी मेथड बा किसी मेकानिजम माध्यम रे ताको हमें कहू प्रिवेंटिव मेजर। तो प्लांट रो डिजीज कंट्रोल करिया पाए हमें बहुत सारा प्रिवेंटिव मेजर नोचू। फॉर एग्जांपल हमर क्रॉप रोटेशन करौचू, मिक्स्ड क्रॉपिंग करौचू, सेमान को भीतर स्पेसिंग करौचू, ता सहित हमें प्लांट मान को क्वारंटाइन रे भी रखुचू। तो ये गुड़ा को हमें कहो प्लांट प्रिवेंटिव मेजर डिजीज कंट्रोल करने कि स्प्रेइंग ऑफ फंगीसाइड गोटे आपड़े प्लांट डिजीज प्रिवेंटिव मेजर नुह। आम फंगीसाइड के स्प्रे करूँ ना जो प्लांट मानक डिजीज हुए तो आपको आम प्रिवेंटिव मेजर भाव यूज करूँ ना। ठीक अच्छे। सो क्वेश्चन नंबर 64 आंसर हम बी स्प्रेइंग फंगीसाइड। नेक्स्ट क्वेश्चन देखो, व्हिच वन इज डिफर फ्रॉम अदर थ्री इन क्रोमोजोम नंबर। कौन ए भितर चारिटा ऑप्शन अच्छे ए भितर कौटा डिफरेंट अन्य तीन टू क्रोमोजोम नंबर। चलो देखिबा। तो फास्ट देखो जायगोट। तो जायगोट आम जाने जायगोट क्रोमोजोम नंबर हूँ 2m डिप्लॉयड। से भाई एम्ब्रियो भी आपण मानक जेहतु जायगोट रु माइटोसिस होती तो इट इज आल्सो डिप्लॉयड। यदि आम एंडोस्पर्म कथा चिंता करवा तो एंडोस्पर्म रे आपण मानकर जो क्रोमोजोम रहुची जनरली एंजियोस्पर्म रे आपण मानकर 3n रही था ट्रिप्लॉयड रही था किंतु किस्टा प्लांट रे आपण मानकर पेंटाप्लॉयड भी होता है। से भाई आपण मानकर जिम्नोस्पर्म जो रहुची आपण मानकर एंडोस्पर्म हैप्लॉयड होता है। से भाई जब आप सीड कोट देखिए सीड कोट जेहतु आपण मानकर गोटे स्पोरोफाइटिक जेनेरेसन आपण मानकर गोटे पार्ट एथरे भी आपण मानकर डिप्लॉयड क्रोमोजोम रही था। जो ऑप्शन देखिए जायगोट एम्ब्रियो आपण मानकर सीड कोट रे डिप्लॉयड थाए किंतु आपण मानकर जो एंडोस्पर्म रही एथरे आपण मानकर ट्रिप्लॉयड जनरली एंडोस्पर्म थाए। सो आपण मानकर 65 रो आंसर हो जीवो सी एंडोस्पर्म। नेक्स्ट क्वेश्चन देखंतु, द प्लांट पार्ट यूज्ड एज एन इनोकुलम फॉर टिश्यू कल्चर इज कॉल्ड। क्वेश्चन नंबर 66 कहूँ आम टिश्यू कल्चर पर जो प्लांट पार्ट यूज करुचु आम कौन कौ। सो से प्लांट पार्ट को आम कौ एक्सप्लांट। तो टिश्यू कल्चर पर लैबोरेटरी आम जो भी प्लांट पार्ट हो सी मे बी आपर रूट पीस हो कि स्टेम पीस हो कि लीफ पीस हो जो भी स्मॉल पार्ट यूज करुचु आम कौ एक्सप्लांट। एवं एक्सप्लांट रो मल्टीप्लिकेशन फल जो मास ऑफ पेरेनकाइमाटस टिश्यू तैयारी होता आम कौ कैलस। ठीक अच्छे। सो क्वेश्चन नंबर 66 रो आंसर हम सी एक्सप्लांट। नेक्स्ट क्वेश्चन देखंतु, व्हिच इज अनरिलेटेड पेयर। 67 कहते हैं भितर कौटा गोटे अनरिलेटेड पेयर।
ଫାଷ୍ଟ ଅପସନ୍ ଦେଖନ୍ତୁ ଇଷ୍ଟ ବଡ଼ିଙ୍ଗ, ତ ଆପଣମାନଙ୍କର କରେକ୍ଟ ଅଛି ଇଷ୍ଟ, କାରଣ ଇଷ୍ଟ ବଡ଼ିଙ୍ଗ ଦ୍ୱାରା ମଲ୍ଟିପ୍ଲିକେସନ୍ କରେ। ସେକେଣ୍ଡ ଅପସନ୍ ଦେଖନ୍ତୁ ବ୍ୟାକ୍ଟେରିଆ ଫିଜନ୍, ତ ବ୍ୟାକ୍ଟେରିଆ ବି ଆପଣମାନଙ୍କର ଫିଜନ୍ ଦ୍ୱାରା ମଲ୍ଟିପ୍ଲାଏ କରେ, ତ ଇଏ ବି ଠିକ୍ ଅଛି। ଅପସନ୍ ନମ୍ବର ସି ଦେଖନ୍ତୁ କ୍ରିସାନ୍ଥେମମ୍ ସିଡ୍, କ୍ରିସାନ୍ଥେମମ୍ ହେଉଛି ଆପଣମାନଙ୍କର ସେବତୀ ଗଛ, ସେ ଆପଣମାନଙ୍କର ସିଡ୍ ଦ୍ୱାରା ମଲ୍ଟିପ୍ଲାଏ କରିପାରେ ନାହିଁ, ସେ ଆପଣମାନଙ୍କର ଷ୍ଟେମ୍ ଦ୍ୱାରା ମଲ୍ଟିପ୍ଲାଏ କରେ, ଯାହାକୁ ଆମେ କହୁଛୁ ସକର। ସୋ ଆପଣମାନଙ୍କର ରଙ୍ଗ ହେଇଯିବ। ସେଭଳିଆ ଯଦି ଆପଣମାନେ ଡି ଦେଖିବେ, ବାନାନା ସକର ଦ୍ୱାରା ମଲ୍ଟିପ୍ଲାଏ କରେ, ଇଏ ବି ଠିକ୍ ଅଛି। ଯଦି ଆପଣମାନେ ଅନରିଲେଟେଡ୍ ପେୟାର ଦେଖିବେ, କ୍ରିସାନ୍ଥେମମ୍ ଆପଣମାନଙ୍କର ସିଡ୍ ଦ୍ୱାରା ମଲ୍ଟିପ୍ଲାଏ କରିପାରେନି, ଏ ସକର ଦ୍ୱାରା ମଲ୍ଟିପ୍ଲାଏ କରେ। ତ କ୍ୱେଶ୍ଚିନ୍ ନମ୍ବର 67ର ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ ପ୍ରୋସେସ୍ ଅଫ୍ ଡେଭଲପମେଣ୍ଟ ଅଫ୍ ଫ୍ରୁଇଡ୍ସ ୱିଥଆଉଟ୍ ଫର୍ଟିଲାଇଜେସନ୍ ଇଜ୍ କଲ୍ଡ। ଆପଣମାନଙ୍କର ଏବେ ରିପ୍ରଡ଼କ୍ସନ୍ ବା ଏମ୍ବ୍ରିଓଲୋଜିରୁ କ୍ୱେଶ୍ଚିନ୍ ଆସିଛି, କ୍ୱେଶ୍ଚିନ୍ କହୁଛି ଯଦି ଆମେ ବିନା ଫର୍ଟିଲାଇଜେସନ୍ରେ ଫ୍ରୁଇଡ୍ ଡେଭଲପମେଣ୍ଟ କଲେ ସେଇ ପ୍ରୋସେସ୍କୁ କ'ଣ କହୁଛୁ। ସେଇ ପ୍ରୋସେସ୍କୁ ଆମେ ଏକ୍ଜାକ୍ଟଲି କହୁଛୁ ପାର୍ଥେନୋକାର୍ପି। ସୋ ପାର୍ଥେନୋକାର୍ପି ଦ ପ୍ରୋସେସ୍ ଅଫ୍ ଡେଭଲପମେଣ୍ଟ ଅଫ୍ ଫ୍ରୁଇଡ୍ସ ୱିଥଆଉଟ୍ ଫର୍ଟିଲାଇଜେସନ୍, କିନ୍ତୁ ଅପସନ୍ରେ ନାହିଁ। କିନ୍ତୁ ପାର୍ଥେନୋକାର୍ପି ଆଉ ପାର୍ଥେନୋଜେନେସିସ୍ ଡିଜ୍ ଆର୍ ଦ ଟୁ ଡିଫରେଣ୍ଟ ଟର୍ମ। ପାର୍ଥେନୋଜେନେସିସ୍ କ'ଣ, ଯଦି ଆମେ ଗୋଟେ ଅନଫର୍ଟିଲାଇଜଡ୍ ଏଗ୍ରୁ ଯଦି ଆମେ ଗୋଟେ କମ୍ପ୍ଲିଟ୍ ଅର୍ଗାନିଜମ୍ ତିଆରି କରୁଛୁ, ତାକୁ ଆମେ କହୁଛୁ ପାର୍ଥେନୋଜେନେସିସ୍। କିନ୍ତୁ ଗୋଟେ ବିନା ଫର୍ଟିଲାଇଜେସନ୍ରେ ଆମେ ସିଡ୍ ଡେଭଲପମେଣ୍ଟ କରିବାକୁ କହୁଛୁ ଆମେ ପାର୍ଥେନୋକାର୍ପି। କିନ୍ତୁ ଏଥିରେ ପାର୍ଥେନୋକାର୍ପି ଅପସନ୍ ନାହିଁ, କିନ୍ତୁ ଆପଣମାନଙ୍କର ଆର୍ କରେକ୍ଟ ଆନ୍ସର୍ ପାର୍ଥେନୋକାର୍ପି ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୟୁନିସେଲୁଆର ୟୁକାରିଓଟିକ୍ ଅର୍ଗାନିଜମ୍ ଆର୍ ଗ୍ରୁପ୍ଡ ଅଣ୍ଡର। ସେ କହୁଛି ୟୁନିସେଲୁଆର ୟୁକାରିଓଟିକ୍ ଅର୍ଗାନିଜମ୍ ମାନଙ୍କୁ ଆମେ କେଉଁ ଗ୍ରୁପ୍ରେ ରଖୁଛୁ। ଦେଖନ୍ତୁ ଆପଣମାନଙ୍କୁ ଯେଉଁ ମୋନେରା ରହିଛି, ଆକୁ ଆମେ କହୁଛୁ ଇଟ୍ ଇଜ୍ ଏ ଗ୍ରୁପ୍ ଅଫ୍ ୟୁନିସେଲୁଲାର ପ୍ରୋକାରିଓଟିକ୍ ଅର୍ଗାନିଜମ୍। ସେଭଳିଆ ଯେଉଁ ଫଙ୍ଗି ହେଉଛି ଆପଣମାନଙ୍କର, ଆକୁ ଆମେ କହୁଛୁ ମଲ୍ଟିସେଲୁଲାର ଡିକମ୍ପୋଜର, ମଲ୍ଟିସେଲୁଲାର ୟୁକାରିଓଟିକ୍ ଅର୍ଗାନିଜମ୍ ମାନେ ଥାନ୍ତି। ସେଭଳିଆ ଏନିମଲ୍ ଯେଉଁ ରହୁଛି, ଆକୁ ଆମେ କହୁଛୁ ମଲ୍ଟିସେଲୁଲାର ହେଟେରୋଟ୍ରୋପ୍ସ। କିନ୍ତୁ ଆମର ଯେଉଁ ପ୍ରୋଟିଷ୍ଟା ରହିଛି, ତାକୁ ଆମେ କହୁଛୁ ୟୁନିସେଲୁଲାର ୟୁକାରିଓଟ୍ସ। ପ୍ରୋଟିଷ୍ଟାରେ ଯେତିକି ଆପଣମାନଙ୍କର ୟୁନିସେଲୁଲାର ୟୁକାରିଓଟିକ୍ ଅର୍ଗାନିଜମ୍ ଅଛନ୍ତି, ସେମାନଙ୍କୁ ଆମେ ଗ୍ରୁପ୍ କରୁ। ସୋ 69ର ଆନ୍ସର୍ ହେବ ବି, ପ୍ରୋଟିଷ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 70, ରିଡ଼୍ ଦ ଫଲୋଇଂ ଷ୍ଟେଟମେଣ୍ଟସ୍ ଆଣ୍ଡ ମାର୍କ ଦ ଅର୍ଗାନିଜମ୍ ଫର୍ ୱିଚ୍ ଦ ଷ୍ଟେଟମେଣ୍ଟସ୍ ଆର୍ ଆପ୍ଲିକେବୁଲ୍। ତ କ୍ୱେଶ୍ଚିନ୍ ନମ୍ବର 70 କହୁଛି ଷ୍ଟେଟମେଣ୍ଟ ଗୁଡ଼ା ପଢ଼ନ୍ତୁ, ଏବଂ ଏଇ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଅଛି, ଏ ଭିତରୁ ଅପସନ୍ ଭିତରୁ କେଉଁ ଅର୍ଗାନିଜମ୍ ମାନଙ୍କ ପାଇଁ ଆପ୍ଲିକେବୁଲ୍ ହେବ, ତାକୁ ଟିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟେଟମେଣ୍ଟ ଗୁଡ଼ା ପଢ଼ିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ, ଫ୍ରେଶ୍ ୱାଟର୍ ଭେରି ଫ୍ୟୁ ମେରାଇନ୍ ଆଣ୍ଡ ଅଟୋଟ୍ରୋପିକ୍, ଠିକ୍ ଅଛି। ନେକ୍ସଟ, ଥାଲସ୍ ଇଜ୍ ଟ୍ୟୁବୁଲାର ଆଣ୍ଡ କୋଇନୋସାଇଟିକ୍। ତ ଥାଲସ୍ ଟ୍ୟୁବୁଲାର ଆଣ୍ଡ କୋଇନୋସାଇଟିକ୍ ମାନେ କ'ଣ, ତ ତା ଥାଲସ୍ଟା ଆପଣମାନଙ୍କର ସାଇଫୋନୋସିଅସ୍ ହେଇଥିବ ନିହାତି, ତେଣୁ ତା'ର ଥାଲସ୍ରେ କୋଇନୋସାଇଟିକ୍ କଣ୍ଡିସନ୍ ଥାଏ। ନେକ୍ସଟ ଷ୍ଟେଟମେଣ୍ଟ ପଢ଼ନ୍ତୁ, ଏ ସେକ୍ସୁଆଲ ରିପ୍ରଡ଼କ୍ସନ୍ ବାଏ ମଲ୍ଟିସେଲୁଲାର ଜୁସ୍ ପୋର୍ସ। ଲାଷ୍ଟ ଆପଣ ଷ୍ଟେଟମେଣ୍ଟ ପଢ଼ନ୍ତୁ, ସେକ୍ସୁଆଲ ରିପ୍ରଡ଼କ୍ସନ୍ ବାଏ ଓଗେମସ୍। ତ ଆପଣମାନେ ଯଦି ଏହିସବୁ ଷ୍ଟେଟମେଣ୍ଟ ଗୁଡ଼ାକୁ ଦେଖିବେ, ଆପଣମାନେ ଷ୍ଟେଟମେଣ୍ଟ 2ରୁ ହିଁ ଆପଣମାନଙ୍କୁ କରେକ୍ଟ ଅପସନ୍ ଜଣାପଡ଼ିଯିବ। କମେ ଟ୍ୟୁବୁଲାର ଯେଉଁ କୋଇନୋସାଇଟିକ୍ ଯେଉଁ କଣ୍ଡିସନ୍ ଅଛି, ଆପଣମାନଙ୍କର ଓନ୍ଲି ସାଇଫୋନୋସିଅସ୍ ଆଲଗିରେ ଦେଖାଯାଏ, ଏବଂ ଏହି ଅପସନ୍ ଭିତରେ କେବଳ ଗୋଟିଏ ହିଁ ସାଇଫୋନୋସିଅସ୍ ଆଲଗି ଅଛି, ସେ ହେଉଛି ଆପଣମାନଙ୍କର ଭାଉକେରିଆ। ତ ଏଇ ଯେଉଁ ସବୁଗୁଡ଼ା ଯେଉଁ ଷ୍ଟେଟମେଣ୍ଟ ଅଛି, ଆପଣମାନଙ୍କର ଭାଉକେରିଆ ପାଇଁ ଆପ୍ଲିକେବୁଲ୍ ହେବ। ସୋ କ୍ୱେଶ୍ଚିନ୍ ନମ୍ବର 70ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୱିଚ୍ ୱାନ୍ ଇଜ୍ ଏ ଲିଭିଂ ଫସିଲ୍। କ୍ୱେଶ୍ଚିନ୍ ନମ୍ବର 71 କହୁଛି ଏ ଭିତରୁ କେଉଁଟା ଗୋଟେ ଲିଭିଂ ଫସିଲ୍। ତ ଲିଭିଂ ଫସିଲ୍ କ'ଣ, ଯେଉଁ ଅର୍ଗାନିଜମ୍ ଗୁଡ଼ାକ ବର୍ତ୍ତମାନ ଫସିଲ୍ ଫର୍ମରେ ବି ଏକ୍ଜିଷ୍ଟ କରୁଛନ୍ତି ଏବଂ ଲିଭିଂ ଫର୍ମରେ ବି ଏକ୍ଜିଷ୍ଟ କରୁଛନ୍ତି, ତାକୁ ଆମେ କହୁଛୁ ଲିଭିଂ ଫସିଲ୍। ଯଦି ଆପଣମାନେ ଅପସନ୍ ଦେଖିବେ, ଅପସନ୍ ନମ୍ବର ସି ଯେଉଁ ରହିଛି ଜିଙ୍କୋ ବାଇଲୋବା, ଯିଏକି ଗୋଟେ ଆପଣମାନଙ୍କର ଜିମ୍ନୋସ୍ପର୍ମିଂ ପ୍ଲାଣ୍ଟ, ସେ ଆପଣମାନଙ୍କର ଗୋଟେ ଲିଭିଂ ଫସିଲ୍। ତ କ୍ୱେଶ୍ଚିନ୍ ନମ୍ବର 71ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୱେର୍ କ୍ୟାନ୍ ଏକ୍ସିଟୁ ଅବଜର୍ଭେସନ୍ ବି ଡନ୍। ଆପଣମାନଙ୍କର ବାୟୋଡାଇଭର୍ସିଟିରୁ କ୍ୱେଶ୍ଚିନ୍ ରହୁଛି, ତ ବାୟୋଡାଇଭର୍ସିଟିର ଯେଉଁ କନଜର୍ଭେସନ୍ ମେଥଡ଼ ଅଛି, ବେସିକାଲି ବାୟୋଡାଇଭର୍ସିଟିକୁ ଆମେ ଦୁଇଟା ଡିଫରେଣ୍ଟ ମେଥଡ଼ରେ କନଜର୍ଭ କରିପାରୁଛୁ, ଗୋଟେ ହେଉଛି ଇନ୍ସିଟୁ କନଜର୍ଭେସନ୍, ଆଉ ଗୋଟେ ହେଉଛି ଏକ୍ସିଟୁ କନଜର୍ଭେସନ୍। ଯଦି ଆମେ ଅର୍ଗାନିଜମ୍ ମାନଙ୍କୁ ସେମାନଙ୍କର ଓନ୍ ନ୍ୟାଚୁରାଲ ହାବିଟେଟ୍ରେ କନଜର୍ଭ କରିକି ରଖିଲୁ, ତାକୁ ଆମେ କହୁଛୁ ଇନ୍ସିଟୁ କନଜର୍ଭେସନ୍। ଫର୍ ଏକ୍ଜାମ୍ପଲ୍ ଇନ୍ କେସ୍ ଅଫ୍ ନ୍ୟାସନାଲ୍ ପାର୍କ, ବାୟୋସ୍ଫିୟର୍ ରିଜର୍ଭ, ସେଞ୍ଚୁରିଜ୍, ଆମେ ସେଠି କ'ଣ କରୁ ନା ଅର୍ଗାନିଜମ୍ ମାନଙ୍କୁ ସେମାନେ ଯେଉଁ ବାସସ୍ଥାନରେ ରହୁଛନ୍ତି ସେଠି କନଜର୍ଭ କରିକି ରଖୁଛୁ, ତାକୁ ଆମେ କହୁଛୁ ଇନ୍ସିଟୁ କନଜର୍ଭେସନ୍।
ସେଭଳି ଆଉ ଗୋଟେ ମେଥଡ଼ ହେଉଛି ଏକ୍ସିଟିଭ୍ କନଜରଭେସନ୍, ଯେଉଁଥିରେ କି ଆମେ ଅର୍ଗାନିଜମ୍ ମାନଙ୍କୁ ସେମାନଙ୍କର ବାସସ୍ଥାନରୁ କିଛି ଅଲଗା ଜାଗାକୁ ନେଇକି ସେଠି ଆମେ ପ୍ରୋଟେକ୍ଟ କରିକି ରଖୁଛୁ, ତାକୁ ଆମେ କହୁଛୁ ଏକ୍ସିଟିଭ୍ କନଜରଭେସନ୍। ଏ ଭିତରେ ଯଦି ଦେଖିବେ ଆପଣମାନେ ଯେଉଁ ବଟାନିକାଲ ଗାର୍ଡେନ୍ ରହିଛି, ଯେଉଁ ଜୁଲୋଜିକାଲ ପାର୍କ ରହିଛି ବା ଜୁସ୍ ରହିଛି, ସେଠି କ'ଣ କରୁ ନା ଅର୍ଗାନିଜମ୍ ମାନଙ୍କୁ ସେମାନଙ୍କର ବାସସ୍ଥାନରୁ ଅଲଗା କରିକି ଗୋଟେ ଅଲଗା ପ୍ଲେସ୍ରେ ଆଣିକି କନଜର୍ଭ କରିକି ରଖୁ, ସେଠାରେ ଆମେ ସବୁ ପ୍ରକାର ସେମାନଙ୍କୁ ଫେସିଲିଟି ପ୍ରୋଭାଇଡ୍ କରୁ, ତାକୁ ଆମେ କହୁଛୁ ଏକ୍ସିଟିଭ୍ କନଜରଭେସନ୍। ସେ ଆପଣମାନଙ୍କର ଯେଉଁ 72ର ଆନ୍ସର ହେବ ବି, ବଟାନିକାଲ ଗାର୍ଡେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ ଫାଷ୍ଟ ରିଆକ୍ସନ୍ ଅଫ୍ ଫୋଟୋସିନ୍ଥେସିସ୍ ଇଜ୍, କ୍ୱେଶ୍ଚିନ୍ ନମ୍ବର 73 କହୁଛି ଏ ଭିତରୁ କେଉଁଟା ଫୋଟୋସିନ୍ଥେସିସ୍ର ଫାଷ୍ଟ ରିଆକ୍ସନ୍। ତ ଫୋଟୋସିନ୍ଥେସିସ୍ରେ କ'ଣ ହୁଏ, ଯେଉଁ ଯେତିକି ଆମର ଅଟୋଟ୍ରୋଫିକ୍ ପ୍ଲାଣ୍ଟ ଅଛନ୍ତି ସେମାନେ କ'ଣ କରନ୍ତି ନା କ୍ଲୋରୋଫିଲ୍ର ପ୍ରେଜେନ୍ସରେ କାର୍ବନ୍ ଡାଇଅକ୍ସାଇଡ୍ ଆଉ ୱାଟର୍କୁ ୟୁଜ୍ କରିକି କାର୍ବୋହାଇଡ୍ରେଟ୍ ଫୁଡ଼ ପ୍ରିପେୟାର କରନ୍ତି। ସେଇ ପ୍ରୋସେସ୍ରେ କ'ଣ ହୁଏ, ପ୍ରଥମେ ନା କ୍ଲୋରୋଫିଲ୍ ଉପରେ କ'ଣ ହୁଏ ନା ସନ୍ଲାଇଟ୍ ପଡ଼େ ଏବଂ ସେ ସନ୍ କ୍ଲୋରୋଫିଲ୍ ମଲିକୁଲ୍ଟା ଏକ୍ସାଇଟ୍ ହେଇକି ଇଲେକ୍ଟ୍ରୋନ୍ ରିଲିଜ୍ କରେ, ଏବଂ ସେଇ ଇଲେକ୍ଟ୍ରୋନ୍ର ଆପଣମାନଙ୍କର ଏସିମିଲେଟାରୀ ଏନର୍ଜି ୟୁଜ୍ ହୁଏ, ଏବଂ ସେ ଏସିମିଲେଟାରୀ ଏନର୍ଜିଟା ଯେଉଁ ପ୍ରଡ୍ୟୁସ୍ ହୁଏ ଏଥିରୁ, ସେ ଏସିମିଲେଟାରୀ ଏନର୍ଜିଟା ATP ଏବଂ NADP H2 ଆକାରରେ ତିଆରି ହୁଏ, ଏବଂ ସେ ପରବର୍ତ୍ତୀ ସମୟରେ ୟୁଜ୍ ହେଇକି କାର୍ବୋହାଇଡ୍ରେଟ୍ ପ୍ରଡ୍ୟୁସ୍ ହୁଏ। ତ ଫୋଟୋସିନ୍ଥେସିସ୍ରେ ଫାଷ୍ଟ ରିଆକ୍ସନ୍ ଆପଣମାନଙ୍କର କ'ଣ ହୁଏ ନା କ୍ଲୋରୋଫିଲ୍ ମଲିକୁଲ୍ଟା ଏକ୍ସାଇଟ୍ ହୁଏ, ସେଥିରୁ ଇଲେକ୍ଟ୍ରୋନ୍ ରିଲିଜ୍ ହୁଏ। ସୋ ଫାଷ୍ଟ ରିଆକ୍ସନ୍ ୱିଲ୍ ବି ଦ ଏକ୍ସାଇଟମେଣ୍ଟ ଅଫ୍ ଦ କ୍ଲୋରୋଫିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇନ୍ C4 ପ୍ଲାଣ୍ଟ ଦ ଫାଷ୍ଟ ଷ୍ଟେବଲ୍ ପ୍ରଡକ୍ଟ ଅଫ୍ CO2 ଫିକ୍ସେସନ୍ ଇନ୍ ବଣ୍ଡଲ୍ ସିଜ୍ ସେଲ୍ ଇଜ୍। ଆପଣମାନଙ୍କର କ୍ୱେଶ୍ଚିନ୍ ବହୁତ କନଫ୍ୟୁଜିଂ କରିବା ପାଇଁ ଆପଣମାନଙ୍କୁ ଦେଇଛି। ସୋ ଆପଣମାନଙ୍କର ଯେଉଁ ଫୋଟୋସିନ୍ଥେସିସ୍ରୁ କ୍ୱେଶ୍ଚିନ୍ ଆସିଛି, ବେସିକାଲି ଫୋଟୋସିନ୍ଥେସିସ୍ର ଯେଉଁ ଡାର୍କ ରିଆକ୍ସନ୍ ରହିଛି, ଦୁଇ ପ୍ରକାରର ଆପଣମାନଙ୍କର ସାଇକେଲ ରହୁଛି, ଗୋଟେ C3 ସାଇକେଲ ଆଉ ଗୋଟେ C4 ସାଇକେଲ। ତ C3 ସାଇକେଲ ଆପଣମାନଙ୍କର ଫାଷ୍ଟ ଷ୍ଟେବଲ୍ ପ୍ରଡ଼କ୍ଟ ହେଉଛି ଆପଣମାନଙ୍କର 3PGA, ଆପଣମାନଙ୍କର C4 ସାଇକେଲ ରହୁଛି ଆପଣମାନଙ୍କର ଅକ୍ଜାଲୋ ଏସେଟିକ୍ ଏସିଡ୍। C4 ଯେଉଁ ସାଇକେଲ ରହୁଛି ଆପଣମାନଙ୍କୁ, ସେ ଦୁଇଟା ସେଲ୍ ଇନଭଲ୍ଭ ହୁଏ ଏଥିରେ, ଗୋଟେ ହେଉଛି ଆପଣମାନଙ୍କର ମେଜୋଫିଲ୍ ସେଲ୍ ଆଉ ଗୋଟେ ହେଉଛି ବଣ୍ଡଲ୍ ଚିଜ୍ ସେଲ୍। ତ ପ୍ରଥମେ କ'ଣ ହୁଏ ନା କାର୍ବନ୍ ଡାଇଅକ୍ସାଇଡ଼ଟା ଆପଣମାନଙ୍କର ରୁବିସ୍କୋ ସରି ଆପଣମାନଙ୍କର ମେଜୋଫିଲ୍ ସେଲ୍ରେ ଅବଜର୍ଭ ହୁଏ, ଏବଂ ଅବଜର୍ଭ ହେଇକି ପ୍ରଥମେ ଫାଷ୍ଟ ଷ୍ଟେବଲ୍ ପ୍ରଡ଼କ୍ଟ ତିଆରି ହୁଏ OAA, ଏବଂ ପରବର୍ତ୍ତୀ ସମୟରେ OAAଟା ଅକ୍ଜାଲୋ ଆସେଟିକ୍ ଏସିଡ୍ଟା ଆପଣମାନଙ୍କର ବଣ୍ଡଲ୍ ସିଥ୍ କ୍ଲୋରୋପ୍ଲାଷ୍ଟକୁ ମୁଭ୍ କରେ, ଏବଂ ବଣ୍ଡଲ୍ ସିଥ୍ କ୍ଲୋରୋପ୍ଲାଷ୍ଟ ସେଥିରୁ କ'ଣ ହୁଏ ନା 3-ଫସ୍ଫୋଗ୍ଲିସେରିକ୍ ଏସିଡ୍ ତିଆରି ହେଇକି ସେ C3 ସାଇକେଲ୍ରେ ଏଣ୍ଟ୍ରି କରେ। ସୋ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ C4 ସାଇକେଲ୍ର ଫାଷ୍ଟ ଷ୍ଟେବଲ୍ ପ୍ରଡ଼କ୍ଟ ପଚାରନ୍ତି। ଯଦି C4 ସାଇକେଲ୍ ଯଦି ଫାଷ୍ଟ ଷ୍ଟେବଲ୍ ପ୍ରଡ଼କ୍ଟ ପଚାରିଥାନ୍ତା, ତାହେଲେ ଆନ୍ସର୍ ହେଇଥାନ୍ତା ଏଠି ଯେ ଫୋର୍ କାର୍ବନ୍ କମ୍ପାଉଣ୍ଡ ଇଜ୍ ଆନ୍ସର୍ ୱିଲ୍ ବି ଦ ଅକ୍ଜାଲୋ ଆସେଟିକ୍ ଏସିଡ୍। କିନ୍ତୁ କ୍ୱେଶ୍ଚିନ୍ ପଚାରୁଛି କି ସେ ବଣ୍ଡଲ୍ ସି ସେଲ୍ରେ ଫାଷ୍ଟ ଷ୍ଟେବଲ୍ ପ୍ରଡ଼କ୍ଟ କ'ଣ। ବଣ୍ଡଲ୍ ସି ସେଲ୍ରେ ଆଲୱେଜ୍ C3 ସାଇକେଲ୍ ହୁଏ, ଏବଂ ବଣ୍ଡଲ୍ C3 ସାଇକେଲ୍ର ଷ୍ଟେବଲ୍ ପ୍ରଡ଼କ୍ଟ ହେଉଛି 3PGA ଫସ୍ଫୋଗ୍ଲିସେରିକ୍ ଏସିଡ୍। ସୋ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପ୍ସନ୍ ନମ୍ବର ଏ, 3-ଫସ୍ଫୋଗ୍ଲିସେରିକ୍ ଏସିଡ୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 75 ଦେଖନ୍ତୁ, ୱିଚ୍ ଇଜ୍ ଦ ହର୍ମୋନ୍ ସିକ୍ରେଟେଡ୍ ଫ୍ରମ୍ ଦ ଏଲିରୁନ ଲେୟର୍ ଅଫ୍ ମେଇଜ୍ ସିଡ୍ ଡ୍ୟୁରିଂ ସିଡ୍ ଜର୍ମିନେସନ୍। କ୍ୱେଶ୍ଚିନ୍ ନମ୍ବର 75 କହୁଛି କି ମେଇଜ୍ର ସିଡ୍ରୁ ସିଡ୍ ଜର୍ମିନେସନ୍ ଟାଇମ୍ରେ ଏଲିରୁନ ଲେୟର୍ରୁ କେଉଁ ହର୍ମୋନ୍ ସିକ୍ରେସନ୍ ହୁଏ। ଆପଣମାନଙ୍କ ଜିବଲେରିକ୍ ଏସିଡ୍ ବା ଜିବଲେରିନ୍ ହର୍ମୋନ୍ ସିକ୍ରେସନ୍ ହୁଏ, ଯେଉଁମାନେ କି ସିଡ୍ ଜର୍ମିନେସନ୍ରେ ହେଲ୍ପ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୱିଚ୍ ଇଜ୍ ଦ ହର୍ମୋନ୍ ପ୍ରେଜେଣ୍ଟ ଇନ୍ ଦ ମାକ୍ସିମାଲ୍ ଏମାଉଣ୍ଟ ଇନ୍ ଦ ଏପିକାଲ୍ ରିଜନ୍ ଅଫ୍ ସୁଟ୍। ତ କ୍ୱେଶ୍ଚିନ୍ ନମ୍ବର 76 କହୁଛି କେଉଁ ହର୍ମୋନ୍ଟା ମାକ୍ସିମମ୍ କ୍ୱାଣ୍ଟିଟିରେ ଥାଏ ଗୋଟେ ସୁଟ୍ର ଏପିକାଲ୍ ରିଜନ୍ରେ। ତ ଏପିକାଲ୍ ରିଜନ୍ରେ ବେସିକାଲି ତୁମର ଅକ୍ଜିନ୍ର ସିନ୍ଥେସିସ୍ ହୁଏ, ଏବଂ ଅକ୍ଜିନ୍ ହିଁ ମାକ୍ସିମମ୍ କ୍ୱାଣ୍ଟିଟିରେ ଥାଏ ଆପଣମାନଙ୍କର ଏପିକାଲ୍ ରିଜନ୍ରେ। ସୋ କ୍ୱେଶ୍ଚିନ୍ ନମ୍ବର 76ର ଆନ୍ସର୍ ହେବ ଅପ୍ସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାସ୍ପାରିଆନ୍ ଥିକେନିଂ ଆର୍ ପ୍ରେଜେଣ୍ଟ ଇନ୍ ରେଡ଼ିଆଲ୍ ସେଲ୍ସ ଅଫ୍। ତ କ୍ୱେଶ୍ଚିନ୍ ନମ୍ବର 77 କହୁଛି କି କାସ୍ପାରିଆନ୍ ଯେଉଁ ଷ୍ଟ୍ରିପ୍ସ ଅଛି, ଯେଉଁମାନେ କି ଆପଣମାନଙ୍କର ୱାଟର୍ କଣ୍ଡକ୍ସନ୍ ହେଲ୍ପ କରନ୍ତି, ସେ କାସ୍ପାରିଆନ୍ ଷ୍ଟ୍ରିପ୍ସ ଗୁଡ଼ା ବା କାସ୍ପାରିଆନ୍ ଥିକେନିଂ ଗୁଡ଼ା କେଉଁ ଲେୟର୍ରେ ଥାଏ। ଆପଣମାନଙ୍କର କାସ୍ପାରିଆନ୍ ଯେଉଁ ଷ୍ଟ୍ରିପ୍ସ ରହିଛି ଆପଣ ଏଣ୍ଡୋଡର୍ମିସ୍ ଲେୟର୍ରେ ଥାଏ। କ୍ୱେଶ୍ଚିନ୍ ନମ୍ବର 77ର ଆନ୍ସର୍ ହେବ ଡି, ଏଣ୍ଡୋଡର୍ମିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 78 କହୁଛି ୱିଚ୍ ଇଜ୍ ଅନ୍ରିଲେଟେଡ୍ ପେୟାର, ଏ ଭିତରୁ କେଉଁଟା ଗୋଟେ ଅନ୍ରିଲେଟେଡ୍ ପେୟାର ବାଛନ୍ତୁ। ତ ଫାଷ୍ଟ ଅପ୍ସନ୍ ଦେଖନ୍ତୁ ସ୍କ୍ଲେରେନକାଇମା ନ୍ୟୁକ୍ଲିଏଟେଡ୍, ତାକୁ ଟିକେ ଛାଡ଼ନ୍ତୁ ମୁଁ କହିବି। ଅପ୍ସନ୍ ନମ୍ବର ବି ଦେଖନ୍ତୁ ପେରେନକାଇମା ଇଣ୍ଟରସେଲୁଲାର ସ୍ପେସ୍, ତ ପେରେନକାଇମାରେ ଆପଣମାନଙ୍କର ଇଣ୍ଟରସେଲୁଲାର ସ୍ପେସ୍ ଥାଏ, ସୋ ଇଟ୍ ଇଜ୍ କରେକ୍ଟ। ସେକେଣ୍ଡ ହେଉଛି କୋଲେନକାଇମା ଲିଭିଂ, ସୋ ଇଟ୍ ଇଜ୍ ଆଲ୍ସୋ କରେକ୍ଟ। କୋଲେନକାଇମା ଆର୍ ଦ ଲିଭିଂ ସେଲ୍, ବଟ୍ ଦ ସେଲ୍ ୱାଲ୍ ଆର୍ ଦ ଥିକ୍।
ଅପସନ୍ ନମ୍ବର ଡି ହେଉଛି ଇପିଡର୍ମିସ୍ ଗାର୍ସେଲ। ତ ଗାର୍ସେଲ ଆପଣମାନଙ୍କର ଇପିଡର୍ମିସ୍ର ଗୋଟେ ରିଜନ୍ ଯେଉଁଟାକି ଆପଣମାନଙ୍କ ଷ୍ଟୋମାଟାରେ ଥାଏ। କିନ୍ତୁ ଅପସନ୍ ଯଦି ଏ ଦେଖିବେ ସ୍କ୍ଲେରେନକାଇମା ଆପଣମାନଙ୍କର ଗୋଟେ ଡେଡ୍ ସେଲ୍ ଯେଉଁ ଭିତରେ କି ନ୍ୟୁକ୍ଲିୟସ୍ ନଥାଏ, ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ ଏବଂ ଏମାନଙ୍କର ସେଲ୍ ୱାଲ୍ ଗୁଡ଼ାକ ବହୁତ ହି ଥିକ୍ ହେଇଥାଏ। ତ ସ୍କ୍ଲେରେନକାଇମାରେ ଆପଣମାନଙ୍କର ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ, ଇଟ୍ ଇଜ୍ ଏ ନନ୍ ନ୍ୟୁକ୍ଲିଏଟେଡ୍, ସୋ ଇଟ୍ ଇଜ୍ ଏ ଅନ୍ରିଲେଟେଡ୍ ପେୟାର। ସୋ କ୍ୱେଶ୍ଚିନ୍ ନମ୍ବର 78ର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହ୍ୱାଟ ଇଜ୍ ଦ ଆଇଡେଣ୍ଟିଫାଇଂ ଫିଚର ଅଫ୍ ରୁଟ୍। ତ କ୍ୱେଶ୍ଚିନ୍ କହୁଛି ରୁଟ୍ର କେଉଁଟା ଗୋଟେ ଆଇଡେଣ୍ଟିଫାଇଂ ଫିଚର। ତ ରୁଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ଆଇଡେଣ୍ଟିଫାଇଂ ଫିଚର ହେଉଛି ଏମାନଙ୍କ ଯେଉଁ ଭାସ୍କୁଲାର ବଣ୍ଡଲ ଗୁଡ଼ା ଥାନ୍ତି ସେମାନେ ରେଡ଼ିଆଲ ଏରେଞ୍ଜ ହେଇକି ଥାନ୍ତି, ଯାହାକୁ ଆମେ କହୁଛୁ ରେଡ଼ିଆଲ ଭାସ୍କୁଲାର ବଣ୍ଡଲ୍ସ। ସୋ ଦ କ୍ୟାରେକ୍ଟରିଷ୍ଟିକ୍ ଫିଚର ଅଫ୍ ଦ ରୁଟ୍ ଇଜ୍ ପ୍ରେଜେନ୍ସ ଅଫ୍ ଦ ଭାସ୍କୁଲାର ବଣ୍ଡଲ୍ସ ଆର୍ ରେଡ଼ିଆଲ। ତ ଆଦ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ ପ୍ରାଇମାରୀ ଏସେପ୍ଟର ଅଫ୍ ଦ ଇଲେକ୍ଟ୍ରୋନ୍ ଫ୍ରମ୍ ଦ ଫୋଟୋ ସିଷ୍ଟମ୍ ଟୁ ରିଆକ୍ସନ୍ ସେଣ୍ଟର P68 ଇଜ୍। ତ ଲାଷ୍ଟ କ୍ୱେଶ୍ଚିନ୍ କହୁଛି କି ଯେଉଁ ଫୋଟୋ ସିଷ୍ଟମ୍ ଟୁ ରହିଛି, ଫୋଟୋ ସିଷ୍ଟମ୍ ଟୁର ଯେଉଁ ଲାଇଟ୍ ରିଆକ୍ସନ୍ ସେଣ୍ଟର ରହିଛି ଯାହାକୁ ଆମେ କହୁଛୁ P68, ସେ P68ରୁ ଯେଉଁ ଇଲେକ୍ଟ୍ରୋନ୍ ଗୁଡ଼ାକ ଏକ୍ସାଇଟ୍ ହେଇକି ରିଲିଜ୍ ହୁଏ, ତ ଫାଷ୍ଟ ଇଲେକ୍ଟ୍ରୋନ୍ ଏକ୍ସେପ୍ଟର କିଏ? ଆପଣମାନଙ୍କର ଫୋଟୋ ସିଷ୍ଟମ୍ ଟୁରେ ଆପଣମାନଙ୍କର ଯେଉଁ ରହିଛି ଫାଷ୍ଟ ଇଲେକ୍ଟ୍ରୋନ୍ ଏକ୍ସେପ୍ଟର ହେଉଛି ଫିଓଫାଇଟିନ୍। ସୋ ଏହାର ଆନ୍ସର୍ ହେବ ଆପଣମାନଙ୍କର ଫିଓଫାଇଟିନ୍। ସୋ ଆପଣମାନଙ୍କର ମୁଁ କମ୍ପ୍ଲିଟ୍ ଏନାଲିସିସ୍ କଲି, କମ୍ପ୍ଲିଟ୍ ଡିଟେଲ୍ସ ଦେଲି। ଯଦି ଆପଣମାନଙ୍କର କୌଣସି ବି କ୍ୱେଶ୍ଚିନ୍ରେ କିଛି ବି ଡାଉଟ୍ ଥାଏ ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ରେ ନିହାତି ଜଣାନ୍ତୁ। ସୋ ମୁଁ ପୂର୍ବରୁ ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କର ଓ ଷ୍ଟେଟ୍ର କ୍ୱେଶ୍ଚିନ୍ ରିଲେଟେଡ୍ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ସୋ ଆଜିର ଭିଡ଼ିଓରେ ଏତିକି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।